ଘର ଭିତରେ ପୁରେଇକି ଲୁଚଉଛନ୍ତି, ଘରେ ବିନା ଆଇ କାର୍ଡ ରଖୁଛନ୍ତି। ତେଣୁକରି ଏମାନେ ଦୋଗଲାମନ୍ତି କରୁଛନ୍ତି। ପୋଲିସ ଯଦି ଠିକ ୟାର ନ୍ୟାୟ ବାଟରେ ନ ଯିବ ଆଗକୁ ଯାହା ହବ, ତେଣୁକରି ହିନ୍ଦୁ ରାଷ୍ଟ୍ରରେ ନିଆଁ ଲାଗିବ। ଆମେ ଗୋଟେ ବାଂଲାଦେଶ ଟୋଟାଲି କ୍ୱାଲିଫାଏ କରୁନି। ଏଇ ବାଂଲାଦେଶ ମାନେ ଆସିକି ପଚାରିଲୁ ଯେ ତମ ଆଧାର କାର୍ଡ ଦେଇ ଆଧାର କାର୍ଡ ପଚାରିଲା ଭିତରେ କହିଲେ ଆମ ଘର ଭଦ୍ରକ, କିଏ କହୁଛି ବାଲେଶ୍ୱର, କିଏ କହୁଛି ଖଡଗପୁର। ଏମିତି କହିବା ଭିତରେ ଆମେ ତାଙ୍କୁ କହିଲୁ ଆଉ ଠିକ ଅଛି ଏଠି ବସନ୍ତୁ, ବସିକି ଆଧାର କାର୍ଡ ଟିକେ ପଠାନ୍ତୁ। ଆଧାର କାର୍ଡ ପଠେଇବା ଗଲେ ଦିଟା ପିଲା ପଳେଇ ଆସିଲେ, ଆସିକି ଏଠି ଲୁଚିକି ରହିଲେ। ରହିଲା ଭିତରେ ଆମେ ତାଙ୍କୁ ଯେତେ ବି ବାରମ୍ବାର ଘଣ୍ଟାରେ ଘଣ୍ଟା ଅପେକ୍ଷା କଲୁ, ଅପେକ୍ଷା କରିକି ଆସିକି ଏଠି ବି ଠିଆ ହେଲୁ। ଠିଆ ହେଲା ଭିତରେ ଆଧାର କାର୍ଡ ଦେଲେ ନାହିଁ। ଦେଲେନି ଯେତେବେଳେ ଆମେ ତାଙ୍କୁ ବାରମ୍ବାର ପଚାରିଲୁ, ଘର ମାଲିକ ଆସିକି କହୁଛି ନାଇଁ ନାଇଁ ଆଉ ଆମର ଚିହ୍ନା ଲୋକ, ଆଉ ତାଙ୍କୁ ଛାଡି ଦିଅନ୍ତୁ। ମତେ ଆଜି କହିଲା ଆମେ ନାଇଁ ଆମେ ଛାଡି ପାରିବୁନି ତାଙ୍କୁ। ଛାଡିବା ଭିତରେ କାଲି ଆମେ କହିଲେ ଏମିତି କଥା କହିଲେ, ଆମେ ସେଠୁ ପୋଲିସ ଫୋନ କରି ଡାକିଲୁ। ଡାକିଲା ଭିତରେ ପୋଲିସ ଆସିଲେ, ତାଙ୍କୁ ଦେଖିଲା ଭିତରେ ଫେକ୍ ଆଇଡି ସବୁ ଦେଖାଉଛନ୍ତି। ଦେଖିଲା ଭିତରେ କହିଲା ଭିତରେ କଥା ବି ଶୁଣୁନଥିଲେ, ତାକୁ ଆମେ ପୋଲିସ ଜାଣିବାକୁ କଲୁ। ଆଉ 4 ଜଣ ସବୁ ଘର ଓନର ତ ଡାଇରେକ୍ଟ ମନା କରୁଛି, କହୁଛି ନାଇଁ ଆମ ଆଧାର କାର୍ଡ ରଖିନୁ କି କିଛି ନାହିଁ, ଆଉ ସେମିତି ରଖିକି ଇଏ କରୁଛନ୍ତି। ଆଉ ତା ମାଲିକ ଯିଏ ପୋଷ୍ଟ କାଢୁଛନ୍ତି, ତାଙ୍କ ସ୍ତ୍ରୀ କହୁଛନ୍ତି ଆମେ ଜାଗାଟା ବିକି ଦେଇଛୁ। ଏବେ ଏଇନା ଉଠୁଛନ୍ତି ଆମେ ଜାଗାଟା ବିକିନୁ। ସିଏ ସେଇ କଥା ତ କହୁଛନ୍ତି। ଆଉ ନା ଆମ ସ୍ୱାମୀ କହୁଛି ଗୋଟେ କଥା, ଆମେ ରଖିଛୁ ଆମ ଘରେ ଆମର ଚିହ୍ନା ପରିଚୟ ଲୋକ। ତାଙ୍କ ସ୍ତ୍ରୀ ଉଠୁଛନ୍ତି ନା ନା ନାଇଁ ଆମେ ରଖିନୁ। ତାଙ୍କ ସ୍ୱାମୀ ନିଜେ ବି ଯାଇକି ଆମ ପାଖରେ ଧରିକି ଆସିଲେ ଏଠିକି, ଆମେ ତାଙ୍କୁ ଧରିକି ଆସିଲୁ। ଧରିକି ଏଠିକି ନିଜେ ନିଜେ ତାଙ୍କ ଘର ଆଣିକି ତାଙ୍କ ଘର ଦଉଛନ୍ତି ଲୁଚେଇବାକୁ, ଘର ଭିତରେ ପୁରେଇକି ଲୁଚଉଛନ୍ତି, ଘରେ ବିନା ଆଇ କାର୍ଡ ରଖୁଛନ୍ତି। ତେଣୁକରି ଏମାନେ ଦୋଗଲାମନ୍ତି କରୁଛନ୍ତି। ପୋଲିସ ଯଦି ଠିକ ୟାର ନ୍ୟାୟ ବାଟରେ ନ ଯିବ ଆଗକୁ ଯାହା ହବ, ତେଣୁକରି ହିନ୍ଦୁ ରାଷ୍ଟ୍ରରେ ନିଆଁ ଲାଗିବ। ଆମେ ଗୋଟେ ବାଂଲାଦେଶ ଟୋଟାଲି କ୍ୱାଲିଫାଏ କରୁନି।